ଜୟ ଜଗନ୍ନାଥ, ସୁପ୍ରଭାତ। ଆସ ପାଞ୍ଜି ଦେଖିବା କାର୍ଯ୍ୟକ୍ରମରେ ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ। ଆପଣମାନଙ୍କୁ ମୁଁ ନିବେଦନ କରିଥିଲି, ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ବନ୍ଧୁମାନଙ୍କ ଭିତରେ ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ତେବେ ଆଜି ଆସନ୍ତୁ, ଆଜିର ପାଞ୍ଜି ଆମେ ଦେଖିବା। ଆଜି ହେଉଛି ଶକାବ୍ଦ 1947, ସମ୍ବତ 2082, ଉତ୍କଳୀୟ ସନ 1432, 2025 ମସିହା, ଇଂରାଜୀ ସେପ୍ଟେମ୍ବର ମାସ 3 ତାରିଖ ବୁଧବାର ଏବଂ ଭାଦ୍ରବର 18 ଦିନ, ଶୁକ୍ଳପକ୍ଷ ଏକାଦଶୀ। ଆଜି ହେଉଛି ବଡ଼ ଏକାଦଶୀ, ପାର୍ଶ୍ୱ ପରିବର୍ତ୍ତନ ବଡ଼ ଏକାଦଶୀ ତଥା ଶେଷ ପାଳି ବୁଧେଇ ଓଷା। ଏକାଦଶୀ ରହିବ ରାତ୍ରି 4ଟା 22 ପର୍ଯ୍ୟନ୍ତ। ପୂର୍ବାଷାଢ଼ା ନକ୍ଷତ୍ର ରହିବ ରାତ୍ରି 11ଟା 8 ପର୍ଯ୍ୟନ୍ତ। ଧନୁରାଶିରେ ଚନ୍ଦ୍ର ରହିବେ ଆମର 5ଟା 21 ପର୍ଯ୍ୟନ୍ତ, ଭୋର 5ଟା 21 ପର୍ଯ୍ୟନ୍ତ। ତେବେ ଆଜିର ସୂର୍ଯ୍ୟୋଦୟ ହେଉଛନ୍ତି ପ୍ରାତଃ 5ଟା 32 ପରେ ଏବଂ ଅସ୍ତ ହେଉଛନ୍ତି ସନ୍ଧ୍ୟା 5ଟା 48 ପରେ। ଆଜି କର୍କଟ ରାଶିର ଘାତବାର। ଯୋଗିନୀ ଅଗ୍ନି ଅଗ୍ନୟ ଅଗ୍ନିକୋଣରେ ଯୋଗିନୀ ରହିବେ। ରାତ୍ରି 4ଟା 22 ପରେ ନୈଋତକୁ ଆସିବେ। ଦିବା 4ଟା 13 ମଧ୍ୟ ଶୁଭଯାତ୍ରା ରହିଛି। ଯେଉଁମାନେ ଶୁଭଯାତ୍ରା କରିବେ, ସେମାନେ ଦିନ 4ଟା 13 ପରେ କରିପାରିବେ। ଆଗ୍ନେୟରେ ପୂର୍ବେ ଐଶାନ୍ୟ ଯାତ୍ରା ନିଷେଧ। ଅଗ୍ନିକୋଣକୁ ଏବଂ ଐଶାନ୍ୟକୁ ଯାତ୍ରା ନିଷେଧ ରହିବ। ରାହୁକାଳ ଦିବା 11ଟା 44ରୁ ଦିବା 1 16 ଭିତରେ ରାହୁକାଳ ରହିବ। ଗତ ଦିବସରେ ନକ୍ଷତ୍ର ଏବଂ ରାଶିମାନଙ୍କର ତାରଚନ୍ଦ୍ର ସୁଧି ଦେଖିବା। ତୁଳା, କୁମ୍ଭ ରାଶିର ପୁରୁଷ, ବୃଷ, ମିଥୁନ ରାଶିର ମହିଳାମାନଙ୍କର ଘାତଚନ୍ଦ୍ର ରହିଛି। ରାତ୍ରି 11ଟା 8 ପରେ ରୋହିଣୀ, ଦ୍ୱିଜା, ମୃଗଶିରା, ପୁନର୍ବସୁ, ଅଶ୍ଳେଷା, ପୂର୍ବ ଫାଲ୍ଗୁନୀ, ହସ୍ତା, ଚିତ୍ରା, ବିଶାଖା, ଜ୍ୟେଷ୍ଠା, ପୂର୍ବାଷାଢ଼, ଶ୍ରବଣା, ଧନିଷ୍ଠା, ପୂର୍ବଭାଦ୍ର, ରେବତୀ ନକ୍ଷତ୍ରମାନଙ୍କର ତାରାଶୁଦ୍ଧି ରହିଛି। ନିଶାନ୍ତ 5ଟା 21 ବା ଭୋର 5ଟା 21 ଗତେ ମେଷ, ବୃଷ, କର୍କଟ, କନ୍ୟା, ବିଛା, ଧନୁ, ମକର ଓ ମୀନ ରାଶିର ଚନ୍ଦ୍ରଶୁଦ୍ଧି ରହିଛି। ସିଂହ ରାଶି ପୁରୁଷମାନଙ୍କର ଘାତଚନ୍ଦ୍ର। ଆଜିର ମୃତକ ବ୍ୟକ୍ତି ପାଇଁ ରାତ୍ରି 11ଟା 8 ପରେ ଏକ ପାଦ ପୁଷ୍କର ଦୋଷ ଲାଗିପାରେ। 4ଟା 22 ପରେ ଦ୍ୱିପାଦ ପୁଷ୍କର ଦୋଷ ରହିବ। ତେଣୁ ମୃତ ମାନଙ୍କ ପାଇଁ ଗୋ ପଶୁ ଗୋତ୍ର ସମ୍ପଦ ନାଶ ହେବାର ସମ୍ଭାବନା। ତେଣୁ ଏଥିପାଇଁ ଆପଣ ପୁଷ୍କର ଶାନ୍ତି ହବନ କରିବେ, ତିଳ କାଞ୍ଚନ ଅନ୍ନାଦି ଦାନ କରିବେ। ପ୍ରଥମ ରଜ ଦର୍ଶନରେ ଆଜି ଯଦି 8 11ଟା 8, ରାତ୍ରି 11ଟା 8 ମଧ୍ୟରେ କାହାର ପ୍ରଥମ ରଜ ଦର୍ଶନ ହେଉଛି, ତାହେଲେ 7 ମାସର ଗଣ୍ଡଦୋଷ ରହିବ। ରାତ୍ରି 11ଟା 8 ପରେ ଗଣ୍ଡଦୋଷ ରହିବ ନାହିଁ। ତେଣୁ ଗଣ୍ଡଦୋଷ ଶାନ୍ତି ପାଇଁ ସ୍ୱର୍ଣ୍ଣ ପୀତବସ୍ତ୍ର ଦାନ କରିବେ ଏବଂ ରଜଶ୍ଚକ୍ରରେ କନ୍ୟାମାନେ ପୁତ୍ରବତୀ ହେବେ। ରାତ୍ରି 11ଟା 8 ପରେ ଯଦି ହେଉଛି ରଜ ଦର୍ଶନ, ତାହେଲେ ପତି ବିଚ୍ଛେଦ ହେବାର ସମ୍ଭାବନା ରହିଛି। ଆଜି ଏକାଦଶୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜି ଶିମ୍ବ ଖାଇବା ମନା। ନିଶାନ୍ତ 5ଟା 21 ପରେ ଶରଣ ପଞ୍ଚକ ଦୋଷ ଲାଗିବ। ତେଣୁ ତୃଣକାଷ୍ଠ ଛେଦନ ଆଦି ନିଷେଧ। ଆଜି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଉପବାସ ଫଳ ନିଷେଧ ରହିଛି। ଏବେ ଦେଖିବା କାଳବେଳା ଓ ବାରବେଳା। 8ଟା 39 ଗତେ 10ଟା 11 ମଧ୍ୟରେ କାଳବେଳା ରହିବ। ବାରବେଳା ହେଉଛି ଦିବା 11ଟା 43 ପରେ 1 15 ମଧ୍ୟରେ କାଳବେଳା ରହିବ, ବାରବେଳା ରହିବ। କାଳରାତ୍ରି ରାତ୍ରି 2ଟା 39 ପରେ 4ଟା 7 ମଧ୍ୟରେ କାଳରାତ୍ରି ରହିବ। ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଅମୃତ ବେଳା ଦିବା 7ଟା 13 ଗତେ 8ଟା 51 ମଧ୍ୟେ, 11ଟା 19 ଗତେ 12ଟା 57 ମଧ୍ୟେ, 4ଟା 14 ଗତେ 5ଟା 52 ମଧ୍ୟେ, ସନ୍ଧ୍ୟା 6ଟା 39 ଗତେ ରାତି 8ଟା 59 ମଧ୍ୟେ। ଇଏ ହେଉଛି ଅମୃତ ବେଳା। ମହେନ୍ଦ୍ର ବେଳା ଦିନ 3ଟା 25 ପରେ 4ଟା 14 ମଧ୍ୟରେ, ରାତ୍ରି 8ଟା 59 ଗତେ ଏବଂ 10ଟା 33 ମଧ୍ୟରେ ରହିବ। ଭଲ ମନ୍ଦ ହେଉଛି ରାଶିମାନଙ୍କର ଭଲ ମନ୍ଦ କ'ଣ ନା, ମେଷ ରାଶି ପାଇଁ ଅପ୍ରୀତି ବୃଦ୍ଧି ହେଇପାରେ। ବୃଷ ରାଶିମାନେ ଅପମାନିତ ହେଇପାରନ୍ତି। ମିଥୁନ ରାଶିମାନେ କର୍ମରେ ସୁଖ ପାଇବେ। କର୍କଟ ରାଶିମାନଙ୍କର ବନ୍ଧୁ ମିଳନ ସୁଯୋଗ ମିଳିପାରେ। ସିଂହ ରାଶିର କର୍ମହାନି, କନ୍ୟା ରାଶିର ଭ୍ରମଣ, ବୃଥା ଭ୍ରମଣ, ତୁଳା ରାଶିର କ୍ଷୟକ୍ଷତି, ବିଛା ରାଶିର ଅର୍ଥନାଶ, ଧନୁ ରାଶିର ଆଭୂଷଣ ପ୍ରାପ୍ତି, ମକର ରାଶିର ମାଲି ମକଦ୍ଦମା, କୁମ୍ଭ ରାଶିର ପରିଭ୍ରମଣ ଯୁଗ ଏବଂ ମୀନ ରାଶିର ଶତ୍ରୁ ପରାଜୟ ହେବାର ସମ୍ଭାବନା ରହିଛି। ଏଥିପ୍ରତି ଆପଣମାନେ ଧ୍ୟାନ ଦେବେ। ଆଜିର ସତର୍କତା, ବିଶେଷ ସତର୍କତା ଯେଉଁ, ସେଟା ହେଉଛି ରାତ୍ରି 11ଟା 8 ପରେ ଏଇ ନକ୍ଷତ୍ରମାନଙ୍କର, 1 ନକ୍ଷତ୍ର, 2, 1, 3, 6, 8, 10, 12, 15, 17, 19, 21, 24 ଏବଂ 26 ନକ୍ଷତ୍ରମାନଙ୍କ ପାଇଁ ଅଶୁଭପ୍ରଦ ରହିଛି। ତେଣୁ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳମୟ ହେଉ, ଏତିକି ନିବେଦନ। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି।